ପ୍ରତ୍ୟେକଟି ଆମର ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇବି। ବିଶେଷ କରିକି ବୈଦ୍ୟନାଥେଶ୍ୱର ମନ୍ଦିରରେ ଏହା ଗୋଟେ ପ୍ରତିବର୍ଷ ମଧ୍ୟ ଆମେ ଦେଖିବାକୁ ପାଉଥାଉ ଯେ ଶୃଙ୍ଖଳିତକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏଠି ଆପଣ ଦେଖୁଛନ୍ତି ଯେ ଲମ୍ବା ଲାଇନ୍ ଲାଗିଛି, ପୁରା ସମ୍ପୂର୍ଣ୍ଣ ଭାବେ ବାହାରେ ମଧ୍ୟ ବଡ଼ ବ୍ୟାରିକେଡ଼ କରାଯାଇଛି, କିନ୍ତୁ ଏଠି କାଁ ଭାଁ କୌଣସି ପ୍ରକାର ମଧ୍ୟ ଶବ୍ଦ ଶୁଭୁନି। ଲୋକଙ୍କ ମଧ୍ୟରେ ଗୋଟେ ଶୃଙ୍ଖଳିତ ଆସୁଛି ଏବଂ ବିଶେଷ କରିକି ପୂଜା କମିଟି ବେଶ ଆଗ୍ରହ ସହକାରେ ପୂର୍ବରୁ ମଧ୍ୟ ପ୍ରସ୍ତୁତି ପ୍ରଣାଳୀକୁ ତ୍ୱରାନ୍ୱିତ କରୁଛନ୍ତି। ଆମେ ପ୍ରଥମେ ସେଇ ପୂଜା କମିଟି ଯାହାକୁ ଶ୍ରେୟ ଯିବ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ମନ୍ଦିରକୁ ଆମେ ଯେଉଁ ବର୍ଷ ଆସିବୁ କୌଣସି ପ୍ରକାର କାଁ ଭାଁ ସାଉଣ୍ଡ ମଧ୍ୟ ଆସୁନି, ପୁରା ଶାନ୍ତି ଶୃଙ୍ଖଳା, କେମିତି କ'ଣ ପ୍ରସ୍ତୁତି ପ୍ରଣାଳୀ? ଆମର ପ୍ରତ୍ୟେକ ବର୍ଷ କମିଟି ମେମ୍ବର, ସମସ୍ତ କମିଟି ମେମ୍ବର ଶାନ୍ତି ଶୃଙ୍ଖଳା, ଲୋକ କେମିତି ଆସିବେ ଭକ୍ତ ଆଉ କେମିତି ତାଙ୍କୁ ସିନିୟର ସିଟିଜେନ୍କୁ ଆଉ ବିକଳାଙ୍ଗମାନଙ୍କୁ ଆଉ ସ୍ତ୍ରୀମାନଙ୍କୁ ପୁରୁଷଙ୍କୁ କେମିତି ସେବା ଦିଆହେବ ପ୍ରତ୍ୟେକ ଜିନିଷକୁ ତଦାରଖ କରାହେଉଛି ଆଉ ପୂଜାରୀ ମଧ୍ୟ ପୂଜା କରୁଛନ୍ତି। କୋଭିଡ଼ ପରେ ଦୁଇ ବର୍ଷ ପରେ ଯେଉଁ ଶିବଙ୍କୁ ଦର୍ଶନର ସୁଯୋଗ ମିଳିଛି ଭକ୍ତମାନଙ୍କର, ତାର ଉତ୍ସାହ ଅଛି ଆଉ ଶାନ୍ତି ଶୃଙ୍ଖଳା ସହ କୋଭିଡ଼ ନିୟମ ପାଳନ କରି କୋଭିଡ଼ ଗୋଟେ ଜିନିଷ ଶିକ୍ଷା ଦେଲା, ପ୍ରତ୍ୟେକ ଲୋକ ନିଜେ ନିଜେ ସତର୍କ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଆଉ ବୈଦ୍ୟନାଥେଶ୍ୱର ଏବେ ଦୀପଯଜ୍ଞ ଏଥର ବନ୍ଦ କରାହୋଇଛି, ଫ୍ରି ଦର୍ଶନ କରାହେଇଛି, ଟିକେଟ୍ କୌଣସି ପ୍ରକାର ଟିକେଟ୍ ରଖା ହେଇନି, କୋଭିଡ଼ ନିୟମ ରଖା ହେଇନି, ଫ୍ରି ଦର୍ଶନ ଆଉ ଦୀପଯଜ୍ଞ ଏଥର ବନ୍ଦ କରାହେଇଛି ଆଉ ଖାଲି ମହାଦୀପ ଚଢ଼ିବ 9ଟା ବେଳେ ଆଉ ପ୍ରଥମତଃ ଆମର ମହାଦୀପ ଚଢ଼ୁଛି, ମହାଦୀପ ଚଢ଼ିବ। ଆମେ ମହାଦୀପ ସମୟରେ ମଧ୍ୟ ଯେମିତି କୋଭିଡ଼ ନିୟମକୁ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି ଲୋକମାନେ ଦର୍ଶନ କରିବେ ସେ ଉପରେ ଫୋକସ୍ ଦେବ। ଆଜି ସକାଳୁ ସକାଳୁ କେମିତି ପ୍ରସ୍ତୁତି ପ୍ରଣାଳୀ ଥିଲା, କ'ଣ କ'ଣ ସବୁ ମନ୍ଦିରର ପ୍ରସ୍ତୁତି ପ୍ରଣାଳୀ, ତାପରେ ପରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବା? ବୈଦ୍ୟନାଥେଶ୍ୱରଙ୍କର ମାର୍ଜଣା ହେଲା, ମାର୍ଜଣା ପରେ ତାଙ୍କୁ ବସ୍ତ୍ର ପ୍ରଦାନ କରାହେଲା, ତାପରେ ଭକ୍ତମାନଙ୍କର ସୁଅ ଛୁଟିଲା, ଆଗ୍ରହ ସହିତ ଭକ୍ତମାନେ ଉତ୍ସାହ ସହିତ ଜଗିଥିଲେ, ତାପରେ ଶାନ୍ତି ଶୃଙ୍ଖଳା ସହିତ କମିଟି ମେମ୍ବର ପ୍ରସାଦ ବିକ୍ରି ହେଉଛି, ଏଠି ଫ୍ରି ଦର୍ଶନ ଚାଲିଛି ଆଉ ଲୋକମାନେ ମଧ୍ୟ ଉତ୍ସାହ ସହିତ ସେମାନେ ନିଜେ ଡିସିପ୍ଲିନ୍ ରକ୍ଷା କରିକି ଏ ସହଯୋଗ କରୁଛନ୍ତି। ମୋ ସହଯୋଗୀ ଗୋଟିଏ ପଟେ ଚିତ୍ର ଦେଖାଉଛନ୍ତି ଶକ୍ତି ସାହି। ସାର୍, କେତେବେଳୁ ଆସିଲେଣି ମନ୍ଦିରକୁ ଆଉ କେତେ ସମୟ ଅପେକ୍ଷା କଲେଣି ଠାକୁରଙ୍କୁ ଦର୍ଶନ କରିବା? ଆଜି ହେଉଛି ପବିତ୍ର ଶିବରାତ୍ରି, ପ୍ରାୟ ଗୋଟେ ଅଧଘଣ୍ଟା ପୂର୍ବରୁ ଆସି ଲାଇନ୍ରେ ଠିଆ ହେଇଛି। ଏଠାର ଯେଉଁ ପ୍ରଶାସନିକ କାର୍ଯ୍ୟ ଅଛି ସୁଚାରୁରୂପେ ପରିଚାଳନା ହେଇଛି, ଭକ୍ତମାନେ ମଧ୍ୟ ଲାଇନ୍ରେ ଆସି ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି, କୌଣସି ବିଭ୍ରାନ୍ତି ହେବାର ସୃଷ୍ଟି ସମ୍ଭାବନା ନାହିଁ। ଭଲ ପ୍ରଶାସନ ଏ ଯେଉଁ କମିଟି ଅଛନ୍ତି, ମନ୍ଦିର କମିଟି, ତାହାକୁ ମୁଁ ସାଧୁବାଦ ଜଣାଉଛି ଯିଏକି ଏସବୁ ବ୍ୟବସ୍ଥା କରିଛି ଭକ୍ତମାନଙ୍କ ସହଚାର ପରିଚାଳନା କରିବା ପାଇଁ ବୋଲି। ଠାକୁରଙ୍କୁ ଦେଖାଉଛନ୍ତି ଶକ୍ତି ସାହି, ଆମେ ଦେଖାଉଛୁ ଚିତ୍ର ଯେ ସେଇ ବୈଦ୍ୟନାଥେଶ୍ୱର ମନ୍ଦିର ପରିସରରୁ ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଜିନିଷ କେମିତି ଶାନ୍ତି ଶୃଙ୍ଖଳାରେ ହେବ ତାକୁ ନେଇକି ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ କରାଯାଉଛି ଆଉ ବିଶେଷ କରିକି ଯେଉଁଭଳି ଭାବରେ ନନାମାନେ ରହିଛନ୍ତି ସେମାନେ ମଧ୍ୟ ରୀତିନୀତି ପୂଜାକୁ ବେଶ୍ ପ୍ରାଧାନ୍ୟ ଦେଉଛନ୍ତି, ରୀତିନୀତି ପୂଜାକୁ ମଧ୍ୟ ବେଶ୍ ପ୍ରାଧାନ୍ୟ ଦେଉଛନ୍ତି। ଏହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ପୂଜାର ନୀତି ନିୟମ କଥା କହିବା ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି ଆଉ ବିଶେଷ କରିକି ଯେମିତିକି ପୂଜାର ନୀତିରୀତି କ'ଣ ରହିଛି, କେମିତି ପ୍ରସ୍ତୁତ ପ୍ରଣାଳୀ ରହିଛି, ଯାହା ସେ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ସବୁ ପ୍ରସ୍ତୁତି ପ୍ରଣାଳୀ ରହିଛି, ୟାକୁ ନେଇ କେମିତି ମଧ୍ୟ ନନାମାନେ ମଧ୍ୟ ପ୍ରସ୍ତୁତି ପ୍ରଣାଳୀ କରୁଛନ୍ତି।